ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ଧାରାବାହିକ ଝିଅ ଆମର ନୂଆ ବୋହୂ ଏଇ ବୁଧବାର ଅଧ୍ୟାୟରେ କ'ଣ ହୋଇଛି ପୁରା ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଫାଇନାଲି ଶିବ ପାଇଲେ ପୂଜାଙ୍କୁ ଓ ସେ ଗୁଣ୍ଡାକୁ ମଧ୍ୟ ପାଇଲେ ଓ ଫୋନ୍ କରିକି ଜେଜେ ଠାକୁରଙ୍କୁ କହୁଛନ୍ତି ଯେ ସେ ବିଜୟ ଦାସ କିଡ଼ନାପ୍ କରିଛି ପୂଜାକୁ ଆଉ ସୁବର୍ଣ୍ଣା ମଧ୍ୟ ତାଙ୍କ ସହିତ ଅଛି। ଏହାପରେ ଜେଜେ ଠାକୁର ଅର୍ଡ଼ର କରିଛନ୍ତି ଯେ ତୁ ରାଗିଯିବୁନୁ ଆଉ ତାକୁ ମାରିବା ପାଇଁ ଚେଷ୍ଟା କରିବୁନୁ, କିନ୍ତୁ ସେ ଭୁଲ ତୁ କରନି। ତୁ ଏବେ ନୂଆ ବୋହୂକୁ ଘରକୁ ଧରିକି ଆ, ତା ସହିତ ସେ ବିଜୟ ଦାସକୁ ମଧ୍ୟ ଆଣିଥା, ତା କଥା ମୁଁ ବୁଝିବି। ଏହାପରେ ନିଜକୁ କଣ୍ଟ୍ରୋଲରେ ରଖୁଛନ୍ତି ଶିବ ଓ କହୁଛନ୍ତି ଠିକ୍ ଅଛି, ତୁମେ ଯାହା କହିବ ସେଇଆ ହେବ। ସେପଟେ ବିଜୟ ଦାସ ପାଖକୁ ଯିବା ପୂର୍ବରୁ ବିଜୟ ଦାସ ଶିବକୁ ଦେଖିନାହାନ୍ତି ଓ ପୂଜାକୁ କହିଛନ୍ତି ଯେ ମୋ ଆଗରେ ଯାଆନି ଜମା, ଯେଉଁଠି ଛିଡ଼ା ହେଇଛୁ ସେଇଠି ଛିଡ଼ା ହେଇ ପଡ଼, ନହେଲେ ଏଇଠି ଗୁଳି କରିଦେବି। ଏହାପରେ ଫାଇନାଲି ସେ ଗୁଳି କରିଦେଇଛନ୍ତି ଓ ତାଙ୍କ ହାତରେ ଗୁଳି ବାଜିଛି ଓ ସେ ଡାକି ଦେଇଛନ୍ତି ଶିବକୁ। ଶିବ ମଧ୍ୟ ଆସିକି ତରବରେ ପୂଜାଙ୍କୁ ଧରିଛନ୍ତି ଓ ଏପଟେ ବିଜୟ ଦାସକୁ ଘୋଷାଡ଼ିକି ବାଡ଼େଇଛନ୍ତି ଓ କହିଛନ୍ତି ତୋର ଏତେ ସାହସ କେମିତି ହେଲା, ତୋତେ ମୁଁ କେବେ ବି ଛାଡ଼ିବିନି। ଏହାପରେ ବନ୍ଧୁକ ଲଗେଇଛନ୍ତି ତାଙ୍କ ମୁହଁରେ। ଏହାପରେ ଗୋଡ଼ ଧରି କ୍ଷମା ମାଗୁଛନ୍ତି ବିଜୟ ଦାସ, କିନ୍ତୁ ସେ କହୁଛନ୍ତି ମୁଁ କେବେ ବି ଛାଡ଼ିବିନି ଓ କହୁଛନ୍ତି ଏଇଠି ତୋତେ ଗୁଳି କରିଦେଇଥାନ୍ତି, କେବଳ ଜେଜେ ଠାକୁରଙ୍କର ଅର୍ଡ଼ର ନାହିଁ। ଏହାପରେ ସେ ନେଇକି ଯାଉଛନ୍ତି ପୂଜାଙ୍କୁ, ନେଇକି ମଧ୍ୟ ସାଥିରେ ଯାଉଛନ୍ତି ଓ ଜେଜେ ଠାକୁର କହିଛନ୍ତି ଯେ ଘରକୁ ଯିବା ପାଇଁ। ଏପଟେ ଘରକୁ ଯାଉଛନ୍ତି ଓ ପୂଜା ଘରକୁ ଆସିଥିବାର ଦେଖି ସମସ୍ତେ ଖୁସି ହେଇ ପଡ଼ିଛନ୍ତି। ଏପଟେ ସେ ବିଜୟ ଦାସକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଜେଜେ ଠାକୁର କହୁଛନ୍ତି ତୁ ମୋ ପୁଅକୁ କେମିତି କିଡ଼ନାପ୍ କରିବା ପାଇଁ ସାହସ କଲୁ ଓ ଗୋଡ଼ ଧରି କ୍ଷମା ମାଗିଲା ଭିତରେ ତାଙ୍କୁ ବାଡ଼େଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବନ୍ଧୁକ ଲଗାଇ। ଜେଜେ